ଯଦି ଆପଣ ଏପର୍ଯ୍ୟନ୍ତ କୌଣସି ଚାକିରି କରିନାହାନ୍ତି କିମ୍ବା ଚାକିରି ଅନୁସନ୍ଧାନ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ସରକାର ଏଭଳି ଲୋକମାନଙ୍କୁ ଭତ୍ତା ପ୍ରଦାନ କରିବେ। ଏହି ଯୋଜନା ଅନୁଯାୟୀ ବ୍ୟକ୍ତିଗତ କିମ୍ବା ସରକାରୀ ଚାକିରି ନ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ ହିତାଧିକାରୀଙ୍କ ଆକାଉଣ୍ଟକୁ 2500 ଟଙ୍କା ସ୍ଥାନାନ୍ତର କରିବାର ବ୍ୟବସ୍ଥା ରହିଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀଙ୍କୁ ଚାକିରି ମିଳିବା ପର୍ଯ୍ୟନ୍ତ ସରକାର ବେରୋଜଗାର ଭତ୍ତା ପ୍ରଦାନ କରନ୍ତି। ଏହି ବେକାରୀ ଭତ୍ତା ସହାୟତାରେ ଚାକିରି ପାଇଁ ତାଲିମ ନେଉଥିବା ଅସହାୟ ଯୁବକମାନେ ସେମାନଙ୍କର ଆବଶ୍ୟକ ଖର୍ଚ୍ଚ ନିଜେ ପୂରଣ କରିପାରିବେ। ଛତିଶଗଡ଼ରେ ଚାଲିଥିବା ଏହି ବେକାରୀ ଭତ୍ତା ଯୋଜନା ସରକାରଙ୍କ ଏହି ପ୍ରୟାସର ଏକ ଉଦାହରଣ, କାରଣ ମୁଦ୍ରାସ୍ଫୀତି ବୃଦ୍ଧି ହେତୁ ଯୁବକମାନଙ୍କୁ ତାଲିମ ନେବାରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ଯୋଜନାର ଲାଭ ରାଜ୍ୟର ସମସ୍ତ ଶିକ୍ଷିତ ଯୁବକମାନଙ୍କ ପାଇଁ ଉପଲବ୍ଧ ହେବ, ଯେଉଁମାନେ ଚାକିରି ଖୋଜୁଛନ୍ତି କିମ୍ବା ଚାକିରି ପାଇବା ପାଇଁ ତାଲିମ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଆରସିଏନ୍ ଓଡ଼ିଆ।